ନମସ୍କାର ସାଙ୍ଗମାନେ, welcome to my channel. ଆଜି ମୁଁ କଦଳୀର ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି। ଆପଣମାନେ ତ କଦଳୀର ବିଭିନ୍ନ ପ୍ରକାର ରେସିପି ବନାଉଥିବେ, କିନ୍ତୁ ମୁଁ ଆଜି କଦଳୀର ଚିଲି ବନେଇକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କଦଳୀକୁ ଭଲ ଭାବରେ କାଟି ସେଥିରେ କର୍ଣ୍ଣଫ୍ଲୋର୍ ଆଉ କଲର୍ ପାଉଡ଼ର, ଲୁଣ, ହଳଦୀ ଇତ୍ୟାଦି ମସଲା ଦେଇ ଗୋଳେଇ ଦେଇଥିଲି। ତାକୁ ତେଲରେ ଗରମ ହେଲା ପରେ ଭଲ ଭାବରେ ଛାଣି ଦେଇଥିଲି। ଆଉ ତା ପାଇଁ କ୍ୟାପ୍ସିକମ୍, ପିଆଜ, ଲଙ୍କା ଇତ୍ୟାଦିକୁ ସବୁ କାଟି ନେଇଥିଲି। ତାପରେ ତେଲରେ ତାକୁ ସବୁ ପକାଇ ଭଲ ଭାବରେ ଭାଜି ନେଇଥିଲି। ସେଗୁଡ଼ିକ ଭଲ ଭାବରେ ହେଇଗଲା ପରେ ସେଥିରେ ଚିଲି ସସ୍, ଟମାଟୋ ସସ୍, ଚାଇନା ସଲ୍ଟ ଦେଇ ଦେଇଥିଲି। ତାପରେ ଛଣା ହେଇ ରଖା ହେଇଥିବା କଦଳୀକୁ ତା ଦେହରେ ପକାଇ ଦେଇଥିଲି। ତାପରେ ଟିକେ ସୋୟା ସସ୍ ପକାଇ ଦେଇଥିଲି। ତାପରେ ହେଇଗଲା ଆମର କଦଳୀ ଚିଲି ରେଡ଼ି। ଆପଣମାନଙ୍କୁ କଦଳୀ ଚିଲି କାହାକୁ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.